ସେମାନେ ତାଙ୍କ ପାର୍ଟ କ'ଣ କରୁଛନ୍ତି ମୁଁ ଜାଣିନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି, ଆପଣ ଦେଖିଦେବେ ଆମେ ସବୁଦିନ ସେ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆମର ସେ ଅଞ୍ଚଳରେ ସ୍କୁଲ ଅଛି, ଆଙ୍ଗନବାଡ଼ି ଅଛି, ଡାକ୍ତରଖାନା, ଅନ୍ୟାନ୍ୟ କଥା ବି ଅଛି, ଏବଂ ତାକୁ ଆଉଟଷ୍ଟାଣ୍ଡିଂ କରିବା ପାଇଁ ତିନି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ମଧ୍ୟ ତ କରିଛନ୍ତି। ତେଣୁ ଆମ ତରଫରୁ ଯାହା କରିବା କଥା ଆମେ କରୁଛୁ ଏବଂ ଆମେ ସଂକଳ୍ପବଦ୍ଧ। ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଇଞ୍ଚେ ବି ଜାଗା ଦେବାର ପ୍ରଶ୍ନ ଉଠୁନାହିଁ। କ'ଣ ସରକାର ଯିବେ କି ଆନ୍ଧ୍ର ଯେଉଁ ଦାଦାଗିରି କରୁଛି ସୁପ୍ରିମକୋର୍ଟ ଯିବେ କି? ନାଇଁ ନାଇଁ, ଶୁଣନ୍ତୁ, ଯାହା ଯାହା ପଦକ୍ଷେପ ନିଆଯିବା କଥା ଆମେ ନେବୁ।